ଦୀର୍ଘ ଦିନର ପ୍ରତୀକ୍ଷାର ଅନ୍ତ ପରେ ଭାରତ ବଡ଼ ସକ୍ସେସ୍ ପାଇଛି ହକି ମୁଭମେଣ୍ଟରେ, ଏବଂ ଖାସ କରି ଓଡ଼ିଶାରୁ ଯେଉଁ ଲିଙ୍କ୍ ରହିଛି ହକି ଇଣ୍ଡିଆର ତା ସମସ୍ତଙ୍କୁ ଜଣା ଅଛି। ଆମ ସହିତ ଦୁଇ ଜଣ ଓଡ଼ିଆ ହକି ପ୍ଲେୟାର ରହିଛନ୍ତି ଯେଉଁମାନେ ଟୋକିଓର ଚକ୍ଦେ ଇଣ୍ଡିଆ ମୁଭମେଣ୍ଟରେ ସାମିଲ ହୋଇଥିଲେ। ଅଧିକ ଆଲୋଚନା କରିବା ଅମିତ ରୋହି ଦାସ ଅଛନ୍ତି, ବୀରେନ୍ଦ୍ର ଲାକ୍ରା ରହିଛନ୍ତି, ଦୀର୍ଘ ଦିନ ଧରି ସେମାନେ ଟିମ୍ ସହିତ ସାମିଲ ଅଛନ୍ତି। ସେମାନେ କ'ଣ ଏକ୍ସପିରିଏନ୍ସ ନେଇକି ଫେରିଛନ୍ତି ଏବଂ ଆଗାମୀ ଦିନରେ ଯେଉଁ ପ୍ୟାରିସ୍ ଅଲମ୍ପିକ୍ ରହିଛି ସେଠାକୁ ନେଇକି କିଭଳି ଭାବେ ପ୍ରସ୍ତୁତ ହେବେ ସେ ନେଇ ଅଧିକ ଆଲୋଚନା କରିବା। କଂଗ୍ରାଚୁଲେସନ୍ କହିବି ଅର୍ଗସ୍ ପୁରା ପରିବାର ତରଫରୁ ଉଭୟଙ୍କୁ। କ'ଣ କହିବେ, କେତେ ଖୁସିର ମୁମେଣ୍ଟ ଥିଲା, ଏବଂ ଖାସ କରି ଟିକେ ସେଇ ମୁମେଣ୍ଟକୁ ପୁଣି ଥରେ ଆମେ ମନେ ପକାଇବା ପାଇଁ ଚାହିଁବୁ ଯେତେବେଳେ ନ୍ୟାସନାଲ୍ ଆନ୍ଥେମ୍ ବାଜିଲା ଏବଂ ବ୍ରୋଞ୍ଜ ମେଡାଲ୍ ଦେଖିଲା, ଆମେ ଦେଖିଛୁ ଟିଭି ସ୍କ୍ରିନ୍ରେ ଆପଣଙ୍କର ସେ। ଥ୍ୟାଙ୍କ ୟୁ ଭେରି ମଚ୍। ଏଇଟା ବହୁତ ଖୁସିର କଥା, କାହିଁକିନା 41 ବର୍ଷ ପରେ ଟିମ୍କୁ ମେଡାଲ୍ ମିଳିଲା, ଆଉ ଏଇଟା ବହୁତ ଖୁସିର କଥା, ଆଉ ସମସ୍ତେ ପ୍ରାଉଡ଼୍ ଫିଲ୍ କରୁଛୁ। କିନ୍ତୁ ଆମର ଯେଉଁ ଏମ୍ ଥିଲା ଗୋଲ୍ଡ ମେଡ଼ାଲ୍ର ସେଇଟା ହେଇପାରିଲାନି, ତଥାପି ଆମେ ବ୍ରୋଞ୍ଜ ମେଡ଼ାଲ୍ ନେଇକି ଆସିଲୁ, ତା ପାଇଁ ବହୁତ ଖୁସି ଅଛି। ସଫଳତାର ଯେଉଁ ଶ୍ରେୟ ପାଇଛନ୍ତି ଏତେ ବଡ଼ ବିଗ୍ ସକ୍ସେସ୍, ସଫଳତାର ଶ୍ରେୟ ଆପଣ ନା ଦେଖନ୍ତୁ, ଏ ପୁରା ଦେଶକୁ ଏଇ ସଫଳତା ମୁଁ ଶ୍ରେୟ ଦେବି, ଆଉ ବିଶେଷ କରିକି ଯେଉଁ ଆମ କୋଭିଡ଼ ଯୋଦ୍ଧା ଅଛନ୍ତି ତାଙ୍କୁ ବି ମୁଁ ଏଇ ଶ୍ରେୟ ଦେବି, ଆଉ ଏ ମେଡ଼ାଲ୍ ମୁଁ ବି ତାଙ୍କୁ ଡେଡିକେଟ୍ କରିବି ଯେଉଁମାନେ କି ଆମ କୋଭିଡ଼ ଯୋଦ୍ଧା ଅଛନ୍ତି ତାଙ୍କୁ। ଯେଭଳି ଭାବେ ଜିତି ସାରିଲା ପରେ ପ୍ରଧାନମନ୍ତ୍ରୀ ହୁଅନ୍ତୁ ମୁଖ୍ୟମନ୍ତ୍ରୀ ହୁଅ ଆପଣମାନଙ୍କ ସହିତ କଥା ହେଲେ, ସେ ମୁମେଣ୍ଟଟି କିଭଳି ଥିଲା? ବହୁତ ଭଲ ଥିଲା, କାହିଁକିନା ଆମେ ଯେତେବେଳେ ସେମିଫାଇନାଲ୍ ଲୁଜ୍ କଲୁ ସେତେବେଳେ ପ୍ରଧାନମନ୍ତ୍ରୀଙ୍କ ସହିତ ବି କଥାବାର୍ତ୍ତା ହେଇଥିଲୁ, ଓଡ଼ିଶା CM ନବୀନ ପଟ୍ଟନାୟକଙ୍କ ସାଙ୍ଗରେ କଥା ହେଇଥିଲୁ, ବହୁତ ମୋଟିଭେଟ୍ କରିଥିଲେ, ଆଉ ଯେତେବେଳେ ବ୍ରୋଞ୍ଜ ପଦକ ନେଲୁ ସେତେବେଳେ ବି ଆମେ କଥା ହେଲୁ, ତ ବହୁତ ଖୁସି ଲାଗିଲା। ତାଙ୍କ ଯେଉଁ ସପୋର୍ଟ ଅଛି ତାଙ୍କର, ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଆଉ ଆଗକୁ ବି ଏମିତି ସପୋର୍ଟ କରୁଥାନ୍ତୁ ଯଦ୍ୱାରା ଆଗକୁ ଆଉ ଭଲ ପରଫର୍ମାନ୍ସ ହେବ। ଓଡ଼ିଶାରେ ଆହୁରି କଳିଙ୍ଗ ହକି ଷ୍ଟାଡିୟମ୍ ପରେ ଆହୁରି ମଧ୍ୟ ଷ୍ଟାଡିୟମ୍ ପାଇଁ ମଧ୍ୟ ପ୍ଲାନିଂ ଚାଲୁଛି, ଯାହାକି ଗୋଟେ ଖେଳ ପାଇଁ ଗୋଟେ କେଉଁଠି ନା କେଉଁଠି ରାଜ୍ୟ ସରକାର ହୁଅନ୍ତୁ କେନ୍ଦ୍ର ସରକାର ହୁଅନ୍ତୁ ଯେଉଁ ଚାପି ତଳେ ରହି ଚାପି ହୋଇଯାଉଥିଲା, କ୍ରିକେଟ୍ ଛଡ଼ା ଅନ୍ୟ ଖେଳକୁ ପ୍ରୋତ୍ସାହନ ମିଳୁଥିଲା, କିନ୍ତୁ ବର୍ତ୍ତମାନ ସମୟ ଆସିଛି ଅନ୍ୟ ଖେଳକୁ ମଧ୍ୟ ଆହୁରି ଆଗକୁ ନେବା ପାଇଁ। ନିଶ୍ଚୟ ଦେଖନ୍ତୁ, ଏବେ ଆପଣ ଦେଖିବେ 4-5 ବର୍ଷ ହେଲାଣି ହକି ବହୁତ ଡେଭଲପମେଣ୍ଟ କରୁଛି, ଆଉ ଯେମିତି ଓଡ଼ିଶା କଥା କହିବା, ବର୍ତ୍ତମାନ ଓଡ଼ିଶା ସରକାର ମେନ୍ସ ୱୁମେନ୍ସ ଟିମ୍ର ସ୍ପନ୍ସର୍ ଅଛନ୍ତି, ଆଉ ବହୁତ ଭଲ କାମ ଚାଲୁଛି ବର୍ତ୍ତମାନ ଓଡ଼ିଶାରେ, ଆଉ ଯେଉଁ ଫେସିଲିଟି ଦେଉଛନ୍ତି, ତ ମୁଁ ନିଶ୍ଚୟ ଆପଣ ଦେଖିପାରିବେ ସୁନ୍ଦରଗଡ଼ ଜିଲ୍ଲାରେ 17-18 ଟର୍ଫ ଲାଗିବ, ତ ଏଇଟା ବହୁତ ଖୁସିର କଥା, ଆଉ ଯେଉଁଦ୍ୱାରା ଯେଉଁ ଯୁବପିଢ଼ି ଅଛନ୍ତି ସେମାନେ ନିଶ୍ଚିତ ପ୍ରେରଣା ପାଇକି ସେମାନେ ମଧ୍ୟ ଆଗକୁ ସ୍ପୋର୍ଟସ୍ରେ ହକି ଖେଳିବା ପାଇଁ ଆଗ୍ରହ କରିବେ। ଆଉ ଆପଣ ଦେଖିବେ ହକି କେବଳ ହକି ନୁହଁ, ଅନ୍ୟ ସ୍ପୋର୍ଟସ୍କୁ ମଧ୍ୟ ସେମାନେ ପ୍ରୋତ୍ସାହିତ ଦେଉଛନ୍ତି। ନିଶ୍ଚିତ ଭାବେ ପ୍ୟାରିସ୍ରେ ଆଗକୁ ଅଲମ୍ପିକ୍ ଯେଉଁ ରହିଛି ସେଥିରେ ନିଶ୍ଚିତ ଆମେ ଗୋଲ୍ଡ ଆଶା କରିବା, ଆଉ ଏବେ ବର୍ତ୍ତମାନ ତା ପାଇଁ ପ୍ରୋସେସ୍ ଅଛି, ଯେମିତି ଆମକୁ ଆଗେ ଯଦି ଅଲମ୍ପିକ୍ ଖେଳିବାର ଅଛି ତା ପାଇଁ ଏସିଆନ୍ ଗେମ୍ସ ଜିତିବାକୁ ପଡ଼ିବ, ଯଦ୍ୱାରା ଆମେ ଅଲମ୍ପିକ୍ ପାଇଁ କ୍ୱାଲିଫାଇ କରିପାରିବୁ। ନିଶ୍ଚିତ ଭାବେ ବୀରେନ୍ଦ୍ର ଲାକ୍ରାଠୁ ଆପଣ ଶୁଣୁଥିଲେ, ଆମ ସହିତ ଅମିତ ରୋହି ଦାସ ଅଛନ୍ତି, କଥା ହେବା ତାଙ୍କ ସହିତ କଥା ହେବା ନିଶ୍ଚିତ ଭାବେ। ଇଏ ଯେଉଁ ଗୋଟେ ସକ୍ସେସ୍ ମିଳିଛି, ଇଏ ସଫଳତାର ଶ୍ରେୟ ଆପଣ କାହାକୁ ଦେବା ପାଇଁ ଚାହିଁବେ? ନିଶ୍ଚୟ ମୁଁ ଫାଷ୍ଟ ଯେଉଁ ଆମ କୋଭିଡ଼ ଯୋଦ୍ଧା ଅଛନ୍ତି ସେମାନଙ୍କୁ ଦେବା ପାଇଁ ଚାହେଁ, ଆଉ ମୋର ଦେଶବାସୀଙ୍କୁ ମୁଁ ସମସ୍ତଙ୍କୁ ଦେବା ପାଇଁ ଚାହେଁ। ଆଗାମୀ ଦିନରେ ଯେଉଁ ପ୍ୟାରିସ୍ରେ ଅଲମ୍ପିକ୍ ହେବାକୁ ଯାଉଛି ସେଥିରେ ନିଶ୍ଚିତ ଭାବେ ଆମେ ଗୋଲ୍ଡ ଅପେକ୍ଷା କରିବୁ। ଦେଖନ୍ତୁ, ଏବେ 3-4 ବର୍ଷ ଅଛି ଆମ ପାଖେ, ସେଥିରେ ଆମେ ଆହୁରି ଭଲ ପ୍ରାକ୍ଟିସ୍ କରିକି ଆମେ ସେଠି ଯାଇକି ଭଲ ପଡ଼ିୟମ୍ ଫିନିଶ୍ କରିବୁ। ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଦୁଇ ଜଣ ଓଡ଼ିଆ ହକି ପ୍ଲେୟରଙ୍କ ପାଖରୁ ଯେ ନିଶ୍ଚିତ ଭାବେ ଆଗାମୀ ଦିନରେ ସେମାନେ ନିଜକୁ ପ୍ରସ୍ତୁତ କରିବେ, ଏବଂ ଖାସ୍ କରି ଯେଉଁ ପ୍ୟାରିସ୍ ଅଲମ୍ପିକ୍ ରହିଛି ତା ପାଇଁ ଆଉ ମାତ୍ର 2-3 ବର୍ଷର ସମୟ ରହିଛି, ନିଶ୍ଚିତ ଭାବେ ଆଗାମୀ ଦିନରେ ଆହୁରି ସଫଳତା ଓଡ଼ିଶା ପାଉ, ଇଣ୍ଡିଆ ପାଉ, ଏବଂ ନିଶ୍ଚିତ ଭାବେ ଭାରତର ଫ୍ଲାଗ୍ ପୁଣି ଥରେ ବିଦେଶ ମାଟିରେ ଉଡ଼ୁ ନିଶ୍ଚିତ ଭାବେ ଆମେ ମଧ୍ୟ ଏହା ଅପେକ୍ଷା କରୁଛୁ। ନୂଆଦିଲ୍ଲୀ କ୍ୟାମେରା ପର୍ସନ୍ ନିରୋଗ ସହିତ ଗଗନ ଅର୍ଗସ୍ ନ୍ୟୁଜ୍।